ଛୋଟ ମୋର ଗାଁଟି ଭୂଗୋଳ ପକ୍ଷୀ ପତରେ ପଛେ ନଥାଉ ତାର ନାଁଟି ଛୋଟ ମୋର ଗାଁଟି ମାଟିର ସେଇ ସରଗମର ସେଇଠି ଅଛି ମୋ ସଠି ଘର ଜଳିବ ପୁଣି ସେଇଠି ଶେଷ ମୋହରି ଚିତା ନିଆଁଟି ଛୋଟ ମୋର ଗାଁଟି ଜନମି ତାର ଏନ୍ତୁଡ଼ି ଶାଳେ ବୁଲିଛି କେତେ କାଟକା ମାଳେ ପାଞ୍ଚଟି ମୋର ପଞ୍ଜର କାଠି ସେଇଠି ହବ ଡାହାଟି ଛୋଟ ମୋର ଗାଁଟି ତାହାରି ଜଳ ରକତ ହୋଇ ଶିରାରେ ବହେ ଦୂଷଣ ନଈ ନିଶ୍ୱାସ ମୋର ତାହାରି ବାୟୁ ଚଲାଏ ପ୍ରାଣ ନାହାଟି ଛୋଟ ମୋର ଗାଁଟି ତାହାରି ଫୁଲ ଶାଗୁଆ ଲତା କଣ୍ଠେ ମୋର ଦେଲା ଯେ କଥା ଆଖିରେ ଦେଲା ଚାହାଣି ନୂଆ ଫଗୁଣ ଉଷା ପାହାନ୍ତି ଛୋଟ ମୋର ଗାଁଟି ତାହାରି ଲଟ ତାହାରି ବଣ ତା ଗାଈ ଗଠ ମୁରଲି ସ୍ୱନ ଫସଲ କଟା ମଧୁର ଗାନ ସକାଳ ମୋର ସାହାଟି ଛୋଟ ମୋର ଗାଁଟି ଆଲୁଅ ତାର କି ମନୋହର ଅନ୍ଧକାର ତାଠାରୁ ଭଲ ଜୀବନ ପଥେ ସକାଳ ତାର ଫିଟାଏ ନୂଆ ରାହାଟି ଛୋଟ ମୋର ଗାଁଟି ଏସବୁ କଥା ଛବିଟି ପରି ପ୍ରବାସୀ ମାନେ ଉଠାଇ ଝରି ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆଁଟି ଛୋଟ